ଜୟ ଶ୍ରୀ କୃଷ୍ଣ। ୟୁଟ୍ୟୁବରେ ଥିବା ସମସ୍ତ ୟୁଜରମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଗୋଟିଏ ୟୁଟ୍ୟୁବରେ ଚ୍ୟାନେଲ କ୍ରିଏଟ୍ କରିଛି, ଯାହାର ନାମ ହେଉଛି ଜୟ ଶ୍ରୀକୃଷ୍ଣ। ଏହି ଚ୍ୟାନେଲ କ୍ରିଏଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି ଚ୍ୟାନେଲ ମାଧ୍ୟମରେ ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ଆପଣମାନଙ୍କ ପାଖରେ ସରଳରେ ପହଞ୍ଚାଇବାର ଅଭିପ୍ରାୟ। ଆଜିର ମୁଖ୍ୟ ବିଷୟ ହେଉଛି କେଉଁ ଗ୍ରହ କେଉଁ ରାଶିରେ କେତେ ଅଂଶ ଉଚ୍ଚ ଓ କେତେ ଅଂଶ ନୀଚ। ଚାଲନ୍ତୁ ଆରମ୍ଭ କରିବା। ରବି ମେଷ ରାଶିରେ 1 ଅଂଶ ଠାରୁ 10 ଅଂଶ ଉଚ୍ଚ। ଚନ୍ଦ୍ର ବୃଷ ରାଶିରେ 1 ଅଂଶ ଠାରୁ 3 ଅଂଶ ଉଚ୍ଚ। ମଙ୍ଗଳ ମକର ରାଶିରେ 1 ଅଂଶ ଠାରୁ 28 ଅଂଶ ଉଚ୍ଚ। ବୁଧ କନ୍ୟା ରାଶିରେ 1 ଅଂଶ ଠାରୁ 15 ଅଂଶ ଉଚ୍ଚ। ବୃହସ୍ପତି କର୍କଟ ରାଶିରେ 1 ଅଂଶ ଠାରୁ 5 ଅଂଶ ଉଚ୍ଚ। ଶୁକ୍ର ମୀନ ରାଶିରେ 1 ଅଂଶ ଠାରୁ 27 ଅଂଶ ଉଚ୍ଚ ଏବଂ ଶନି ତୁଳା ରାଶିରେ 1 ଅଂଶ ଠାରୁ 20 ଅଂଶ ଉଚ୍ଚ। ଏବଂ ଯେଉଁ ଗ୍ରହ ଯେଉଁ ରାଶିରେ ଉଚ୍ଚ, ତାର ସପ୍ତମ ସ୍ଥାନରେ ସେହି ଗ୍ରହ ନୀଚ। ଯଥା ରବି ମେଷ ରାଶିରେ 1 ଅଂଶ ଠାରୁ 10 ଅଂଶ ଉଚ୍ଚ ହେଲେ ରବି ତୁଳା ରାଶିରେ 1 ଅଂଶ ଠାରୁ 10 ଅଂଶ ନୀଚ। ଆଜିର ଏଇ ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ ସେୟାର କରିବେ ଏବଂ ଡାହାଣ ପାର୍ଶ୍ୱରେ ଥିବା ଘଣ୍ଟିକୁ ଦବାଇ ଦେବେ। ଆମର ପ୍ରତ୍ୟେକ ଅଧ୍ୟାୟରେ ନୂତନ ନୂତନ ଭିଡିଓ ଆପଣମାନେ ଦେଖିପାରିବେ। ଜୟ ଶ୍ରୀକୃଷ୍ଣ।